ଜୟ ଜଗନ୍ନାଥ ସାଙ୍ଗ। ତ ଆମେ ବର୍ତ୍ତମାନ ଗୋଟେ ଜର୍ଣ୍ଣିରେ ବାହାରିଗଲୁ କେଉଁଠି ନା ଡମଡମଣି। ମୁଁ ବି ଆଗରୁ କେବେ ଯାଇନଥିଲି, ଫାର୍ଷ୍ଟ ଟାଇମ୍ ମୁଁ ଗଲି। ତ ଆମେ ମିହିରରୁ ମୋର ବାହାରିଗଲୁ। ଆଜି ଆକ୍ଚୁଆଲି ଯିବାର ସେମିତି କିଛି ପ୍ଲାନ୍ ନଥିଲା, ତ ହଠାତ୍ ଗୋଟେ ପ୍ଲାନ୍ ପକେଇଲୁ, ସାଙ୍ଗେ ସାଙ୍ଗେ ଆମେ ବାହାରିଗଲୁ ଡମଡମଣି। ତ ଦେଖନ୍ତୁ ରାସ୍ତା କେମିତି ଅଛି, ପୁରା ନାଲି ବାଲି ରାସ୍ତା, ଜଙ୍ଗଲ ଭିତର। ତ ଏଠି ସନ୍ଧ୍ୟାବେଳେ ଆକ୍ଚୁଆଲି କେହି ରହନ୍ତିନି, ସମସ୍ତେ ବାହାରି ଯାଆନ୍ତି କାହିଁକିନା ହାତୀ ଚଲାପଥ ଏସବୁ ଜାଗା ସବୁ। ତ ଯେହେତୁ ଜଙ୍ଗଲ ଅଛି ତ ହାତୀ ଚଳପ୍ରଚଳ ଏଠି କରନ୍ତି, କିନ୍ତୁ ରାତିରେ କରନ୍ତି, ଦିନ ବେଳା ନୁହେଁ। ତ ଦିନ ବେଳା ଆରାମସେ ଆପଣ ଆସିକି ଏଠି ଫିଷ୍ଟ କରିପାରିବେ। ତ ମାଆଙ୍କର ଏଠି ଗୋଟେ ମନ୍ଦିର ଅଛି। ତ ଚାଲନ୍ତୁ, ଏ ଜଙ୍ଗଲ ପାର ହେଲା ପରେ, ଜଙ୍ଗଲ ପାଖାପାଖି 1.5 କିଲୋମିଟରର ଜଙ୍ଗଲ ଅଛି। ତ ଆପଣ ଦେଖନ୍ତୁ, ଘଞ୍ଚ ଜଙ୍ଗଲ ଭିତରେ ପଶିଲା ପରେ ଆପଣ ଡମଡମଣି ମନ୍ଦିର ପାଖରେ ପହଞ୍ଚିବେ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଆପଣ ଆସିକି ପହଞ୍ଚିଗଲୁ ଆମେ। ଦେଖନ୍ତୁ ବହୁତ ଲୋକ ଏଠି ଫିଷ୍ଟ କରୁଛନ୍ତି। ତ ଯେହେତୁ ଆଜି ସଣ୍ଡେ ଅଛି, ତ ସେଥିପାଇଁ ଲୋକମାନେ ସବୁ ଆସିଛନ୍ତି ଫିଷ୍ଟ ପାଇଁ। ଆଉ ହଜାର ହଜାର ଲୋକ ସବୁ ଫିଷ୍ଟ ପାଇଁ ଆସିଛନ୍ତି। ତାପରେ ଯେହେତୁ ନ୍ୟୁ ଇୟର ଆସୁଛି, ଆଉ ଅଳ୍ପ କିଛିଟା ଦିନ ଭିତରେ ନୂଆ ବର୍ଷରେ ଆମେ ପଦାର୍ପଣ କରିବା 2026ରେ। ସେଥିପାଇଁ ଲୋକମାନେ ଖୁସି ମନେଇବାକୁ ଆସିଛନ୍ତି ଏଠିକି। ଦେଖନ୍ତୁ ଏଠି ଲେଖା ହେଇଛି ଡମଡମଣି ପୀଠ ବୋର୍ଡରେ, ସାମ୍ନାରେ ମନ୍ଦିର ଅଛି। ତ ପ୍ରଥମେ ସାଙ୍ଗମାନେ ଆମେ ବାହାରିଲୁ କେଉଁଠି, ତ ଦେଖନ୍ତୁ ଏଠି ସବୁ ତ ଫିଷ୍ଟ କରୁଛନ୍ତି। ଆମେ ଫାଷ୍ଟ ଡିସାଇଡ୍ କଲୁ ଆମେ ଯେଉଁ ଡ୍ୟାମ୍ ଅଛି ଉପର ପଟକୁ ସେଠିକି ଯିବୁ। ତାପରେ ଆସିକି ମାଆଙ୍କର ଦର୍ଶନ କରି ସିଧା ବାହାରି ଯିବୁ। ତ ଚାଲନ୍ତୁ ବର୍ତ୍ତମାନ ଡ୍ୟାମ୍ ସାଇଟ୍ ଆଡ଼କୁ ଯିବା। କେମିତି କ'ଣ ଲୋକେସନ୍ ଅଛି, ମୁଁ ତ ନିଜେ ଫାର୍ଷ୍ଟ ଟାଇମ୍ ଆସିଛି। ତ ତଳେ ଦେଖନ୍ତୁ ଗାଡ଼ି କେତେ ରଖା ହେଇଛି। ଆଉ ଗୋଟେ କଥା କ'ଣ, ଏଠି ଗାଡ଼ି ପାଇଁ ଟିକଟ ଆଦୌ ଲାଗୁନି। ଆଉ ଆପଣଙ୍କ ପାଣି ବ୍ୟବସ୍ଥା, ସବୁ ବ୍ୟବସ୍ଥା ଏଠି ବହୁତ ଭଲ ଭାବରେ ହେଇକି ଅଛି। ତ ଆପଣମାନେ ଯେତେବେଳେ ଆସିବେ ଫିଷ୍ଟ କରିବାକୁ ଆସିବେ, ଆଉ ବୁଲାକୁ ବୁଲା ହେବ, ପ୍ଲସ୍ ଫିଷ୍ଟ ବି ଆପଣମାନେ କରିପାରିବେ ଏଠି ବହୁତ ମାତ୍ରାରେ। ଦେଖନ୍ତୁ ଲୋକମାନେ ସବୁ ଆସିକି ଏଠି ସବୁ ଯାଉଛନ୍ତି ଉପରକୁ। ତ ଆମେ ବି ଚାଲିଲୁ ଉପରକୁ ବୁଲିବୁ। ଆଉ ସେଠି ପାହାଡ଼ ଦେଖନ୍ତୁ, କେତେ ବଡ଼ ବଡ଼ ପାହାଡ଼ ସବୁ। ମୋବାଇଲରେ ଜଣା ପଡ଼ୁନି, କିନ୍ତୁ ଆକ୍ଚୁଆଲି ବହୁତ ହାଇଟ୍ରେ ପାହାଡ଼ ଅଛି, ବହୁତ ହାଇଟ୍। କୁହୁଡ଼ି ବି ପଡ଼ୁନି, କୁହୁଡ଼ି ବି ଅଭିଯାନ ଅଛି ପାହାଡ଼ ଗୋଟେ ଜଙ୍ଗଲ ଭିତରେ ଟିକେ ଥଣ୍ଡା ଲାଗିଲା ନାଇଁ କି? ସେଇ ଜାଗାଟା ପୁରା ଯୋଉ 1.5 କିଲୋମିଟର ଭଳିଆ ଜଙ୍ଗଲ ଅଛି, ସେଠି ଥଣ୍ଡା ଲାଗିଲା। ଜାଗାଟା କେମିତି? ଜାଗାଟା ତ ମୁସ୍କିଲ ଅଛି, ମୁସ୍କିଲ ମାନେ ଜଙ୍ଗଲ ଏରିଆ। ଆଉ କ'ଣ ପାରାସୁଟ୍ ଦେଖନ୍ତୁ ଏଠି ଲେଖା ସାବଧାନ ହାତୀଙ୍କ ଚଲାପଥ। ଏସବୁ ଜିନିଷ ମାନେ ବଢ଼ିଆ ଆକାରରେ ଲେଖା ହେଇଛି, ସତର୍କ ସୂଚନା। ଦେଖନ୍ତୁ ଗଭୀର ଜଳକୁ ଯାଆନ୍ତୁ ନାହିଁ। ତ ଏଇଟା ଏସବୁ ବଢ଼ିଆ ଜିନିଷ ଲେଖା ହେଇଛି ଏଠି। ଏପଟେ ଅଛି ପୁରା ହେଭି ଜଙ୍ଗଲ ଅଛି, ଭିତରୁ ମାଙ୍କଡ଼ ମାନେ ଦେଖନ୍ତୁ। ଏଇଟା ଆଉ ସେଇ ଯେଉଁ ମାନେ ପୁରା ସିନେମାଟିକ୍ ଭ୍ୟୁ ଏଇ ଜାଗାରେ ନେଇ ହେବ। ବଢ଼ିଆ ଜାଗାଟା ହେଇଛି। ତ ଲୋକମାନଙ୍କୁ ମନା କରିବା ସତ୍ତ୍ୱେ ବି ସେ ପାଣି ପାଖାପାଖି ଭିତରକୁ ଯାଉଛନ୍ତି। ତେଣୁକରି ଏଠି ସବୁ ଯେଉଁ ପ୍ଲାଷ୍ଟିକ୍ ବୋତଲ ପକାଇଛନ୍ତି, ଭାଇମାନେ ଯେତେବେଳେ ଆସୁଛନ୍ତି ଟିକେ ଏସବୁ ପକାନ୍ତୁନି। ବାହାରେ ସବୁ ତାଙ୍କ ଡଷ୍ଟବିନ୍ ଅଛି, ପକାଇବେ। ତ ଆମେ ତ ଭିଡ଼ିଓରେ ଯେତିକି କହିବା କଥା କହିବା, ଲୋକମାନେ ଏପଟେ କ'ଣ ଅଛି ବ୍ରୋ, ଏପଟେ କ'ଣ ଅଛି? ଏପଟେ ଉପରୁ ପୁରା ଉପରକୁ ଯାଇ ହେବ? ସେଇଟା ପୁରା ଉପରକୁ ଯାଇ ହେବ, ଯିବା କି? ହଁ ଯିବା। ସିଆଡ଼ୁ ବାହାରିଲା ପରେ ଯିବା। କ'ଣ ହେଉଛି କି ଲୋକ ବଇଛନ୍ତି ବା, ମୁଁ ବି ନା ଆହୁରି ଉପରକୁ ଯାଇନି, ଗଲେ ଜାଣିପାରିବା କ'ଣ ଅଛି। ଆମେ ଦେଖିବା ଯେତେ ବାଟ ପାରିବା ଯିବା। ଆଉ କ'ଣ ଯିବା, ଯିବା ଗୋଟେ ଯିବା ଦେଖିବା। ଆଉ ଦେଖନ୍ତୁ କିଛି ଲୋକ ଯାଉଛନ୍ତି, କିଛି ଲୋକ ଆସୁଛନ୍ତି, ଏମିତି ଚାଲିଛି କାର୍ଯ୍ୟକ୍ରମ।
पानी व्यवस्था भी अच्छी। अच्छा पानी व्यवस्था अच्छी अरे पानी फानी व्यवस्था तो अच्छी भीतर। अरे पानी व्यवस्था देखिए साइड में गड़ी गला रोड तले पानी व्यवस्था अच्छी। अरे झरणा प्ले पांटे जाई छु झरणा तळे देख देख हां छोटिया झरणा टाइप रोड जाई झरणा टाइप रोड जाई ए लोक सोइलेनी सेठी हेला निद सब खाई पी के सोई गलेनी के सोई चंदी आ हेला बढ़िया लागछ ना ए देखो सेई सेपट पर सेपट ऑटो नेकी लगी दीजन फीस्ट पे सेपट आरो बडे फीस्ट देखो ऑटो देखो ऑटो पछ ऑटो टाकू नेकी फीस्ट पे लगी हां बा हेला देखो भाई कौन पहाड़ वे देखो सबुआडे फीस्ट को लोक कोडी जगह छना कोण अनुकोणे चारियाडे फीस्ट हो सबुआडे फीस्ट आमे भी करिया दिनडा सैया आमे नेक्स्ट ईयर रे करिया हम बुधवार दिन तो ए बुधवार करिया बुधवार के तारीख बुधवार के तारीख के जाने आज हेला 28 हां काली 29 30 31 1 2 3 खंड हो बोदे और बुधवार दिन फाइनल करिया ले ना ना 31 तारीख हो 31 तारीख से बुधवार दिन तो करिया बस बस वर्ष लास्ट दिन हमर हो ना एडी आसिया एपटिए देखे दबा एठी पानी फानी हो एठी पत्थर पैकिंग अछि केते काचो देखुछो होबा हां पूरा निर्मल पानी ना माने पैकिंग फैकिंग भी दिया हिची बहुत माने बुडीवा संभावना बहुत कम ए सब पैकिंग दिया हिची जो पत्थर पत्थर जो पैकिंग करी सेट कर दिजो होला लोक जदे खसिबन गोड़ खसिबनी त बुडी भी पारी बुडी बने हां होबा इटे गोटे नाळ भी जाई माने मतलब होची जो डैम पानीटा तळ बाटे जाउची हां ई जो डैम पानीटा तळ बाटे जाउची बा जाउस्ती हां ई देखो हां बे तळ बाटे जाउची बा हां ए जो माने ई पूरा एम्प्टी हेची माने सेपड़ जाई झरणा बेले एटा ऊंचार अछि ना हां तळे जो नीचेर अछि झरणा बेले ए जगहटा बढ़िया जगहटा अछि हां माने पूरा छाई छाई अछि फिस्ट फिस्ट करिया पे बढ़िया हिची आमे जदी करिवे एम सब लोकेशन आज सब देखि देबा तारपरे फिस्ट प्रोग्राम पे प्रपोजल देबा बस बस एटा होची बस एटा होची से जो येटा कोन डैम रो जो मशीनरी जिंस उडा सब जो पानी फानी बढ़िले ताको एडजस्ट करे भांगी जो कि रे पानी बढ़ले एडजस्ट टंग टंग होची कोन सेम जो भांगी जो से तळे पूरा माने पानी भितरे रोडटा हेची ताले मु पसी जीबे भितरु नै देखो से रोडटा तळे हेची माने पत्थर रे पडियोनी सीधा तळे एटा कंट्रोल मशीन दई हां अरे ए देखो एठी तार मुडा हुए देखो एटा तार मुडा हुए हैला कंट्रोल मशीन ता एटा पूरा पानी भितरे तार सिस्टम टा जाई बढ़िया लागुछ ए सेपड भी करचोनी म जो पूरा टोटल नई चारी करे करचोनी सेपड़े सब लोक सब बसछंदी आपण पूरा टोटल एन्जॉय कर चारियाडो पहाड़ हो कोन पूरा चतुर्दिग पहाड़ अछि आ
ସାପ ଡ୍ୟାମ୍ ନାଇଁ ସାପ ଡ୍ୟାମ୍ ହଁ ସାପ ଡ୍ୟାମ୍ ଏମିତି ଜାଗା ଅଛି। ଓ ଏଇଟା ସେଇ ଯେଉଁ ମେନ୍ ଡ୍ୟାମ୍ଟା ଏଇଟା ନାଇଁ କଣା ହେଇଯାଇଛି ଏବେ ହଁ ଫାଟି ଯାଇଛି ବି ପାଣି ପୁରା ବୋହି ଯାଉଛି ସେଠୁ ଏଇଟା ହଉଛି ମେନ୍ ଜାଗା ହେଲା। ଏଇଟା ହେଉଛି ମେନ୍ ଜାଗାଟା ହଁ ଏଇଟା ହେଉଛି ସେ ଡ୍ୟାମ୍ ଏରିଆଟା ଆଉ ପୁରା ଡ୍ୟାମ୍ ଏରିଆଟା ବା। ପାଣି ଏଇଠି ଲୋକ ପୁରା ସେପଟେ ପାଣି ଫି- ପୁରା ଫୁଲ୍ ହେଇକି ସେପଟେ ପୁରା ଅଛି ଦେଖ ଫିଷ୍ଟ ଫିଷ୍ଟ କରୁଛନ୍ତି ବୁଝିଲ। ଦେଖ, ପାଣି ପୁରା ଫୁଲ୍ ହେଇକି ଅଛି ଏଠି ଫିଷ୍ଟ କରୁଛନ୍ତି। वो ऑलरेडी है हम डाले ठीक है नहीं वो बंद करो। ବଢିଆ ଲାଗେ, କାଚ ଭଳିଆ ପାଣି ନା। ହୁଁ ଏଇଠି ପାଣିଟା ଲିକ୍ ହେଉଛି ବୋଧେ ନାଇଁ ପାଣି ବାହାରୁଛି ସେପଟେ ଲିକ୍ ହେଇକି ବାହାରୁଛି ଲିକ୍ ହେଇକି ବାହାରୁଛି ପାଣି। ହୁଁ ବଢିଆ ଫିଷ୍ଟ ହଉଛି। ଆମେ ଟିକେ କରିଥା ଆମେ ବି ଯାଉଛୁ ଫିଷ୍ଟ ଏକା ଖାଇଦେଇ ପଳେଇ ଏଠି ଆଉ କାହିଁ ଘରେ ଖାଇବା। କହିଦିଅ ରୋଷେଇ ଫୋଷେଇ ଏପଟେ କରିଦେବେ ଯଦି ଆମ ପାଇଁ ଟିକେ ବଢ଼ିଆ ହବ ହାଁ ମାନେ ସୁନ୍ଦର ତୃପ୍ତିର ଅବସାଦ ନାହିଁ ହେଲା। ଜାଗା ମୁସ୍କିଲ ଜାଗା କଣ ଏଇଟା ଜାଗା ଟିକେ ପୁରା? ଆମକୁ ଗାଈ ସ୍କୁଟି ଦେଖେଇଦେବା ଏଇଟା ସାଙ୍ଗମାନେ ଦେଖନ୍ତୁ ଏଇଟା ହେଉଛି ମେନ୍ ଡ୍ୟାମ୍ଟା ଯେଉଁଟା ଏଇଟା ହେଉଛି ମେନ୍ ଡ୍ୟାମ୍ ହେଲା ଏପଟୁ ପାଣି ଏପଟୁ ଆସୁଛି ପାଣି ମାନେ ଏଇ ଯେଉଁ ଡ୍ୟାମ୍ଟା ଯେଉଁ ଅଛି ନାଇଁ ନାଇଁ କେଉଁଟା ମାନେ ଏଇ ଯେଉଁ ବେଶୀ ପାଖକୁ ଯାଅନି ବେଶୀ ପାଖକୁ ଯାଅନି ମନା କରାହେଇଛି ମାନେ ତା ପାଳନ କରିବ ତମେ ସେଠି ମନା କରାହେଇଛି ମାନେ ପାଳନ କରିବ ଲୋକ ସବୁ ବୁଡ଼ି ବାଡ଼ି ଯାଉଛନ୍ତି ଏଠି ସୁନ୍ଦର ଜାଗା ଅତି ସୁନ୍ଦର ଜାଗା ଏଠି ମୁସ୍କିଲ ଜାଗା ମୁସ୍କିଲ ଜାଗା ସେଠି ଦେଖେ ସାପ ଫାପ କୋଉଠି ନାହିଁ କ୍ଲିୟର ପାଣି ପୁରା ନା ପୁରା ମୁସ୍କିଲ ପାଣି ଅଛି ଏଇଠି ଗୋଟେ ଭଲ ଜାଗାଟେ ଅଛି ଏଇଠି ବସିଯିବା ଭାଇ ଅଛି ଗୋଟେ ଟିକେ ନାଗୁରୁ ଦେଖିଆ ଉପରେ ଟିକେ ନା ମୋର ନେଟ୍ ବନ୍ଦ ଅଛି ହଁ ନେଟ୍ ବନ୍ଦ ଅଛି ଆସ ଟିକେ ଦେଖିଆ ପାହାଡ଼ ଉପରେ କ'ଣ ଅଛି ଏଇଟା କ'ଣ ଗୁରା ମସଲା କିଏ ପକେଇ ଦେଇଛି ହଁ ମସଲା ମସଲା ଏଇଠି ସିଗ୍ନାଲ ଦେଲାଣି ମାନେ ଫିଷ୍ଟ ଚାଲିଛି ଆଉ। ଏ ଭାଇ କି ତୀଖ ପାହାଡ଼ ବେ ହଁ ପା। ଏଠି ତ ଚଢ଼ିଆ ମୁସ୍କିଲ ହେଇଯିବ ଆସ ଆସ ଧୀରେ ଧୀରେ ଆସ ହେଁ ଧୀରେ ଧୀରେ ଆସ ଆସ। ମାନେ ପଛରୁ କିଏ ଟାଣିଲା ଭଳିଆ ଲାଗୁଛି ପୁରା ହଁ ବାଡ଼ି ଦରକାର ବାଡ଼ି ଦରକାର ଭାଇ କାଇଁ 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 हे भाई रे इरे बाप रे ପୁରା ଭୂତ ମୁଣ୍ଡ ଦେଖ ये कौन ହେଇଛି ये ଦେଖ ଏଇଟା ପୁରା ଭୂତ ମୁଣ୍ଡ ଭଳିଆ ଦେଖାଯାଉଛି। ପୋଡ଼ି ଯାଇଛି ନା କ'ଣ ହେଁ ଏଇଟା ଗୋଟେ କେମିତି ଦେଖା ଭୂତ ମୁଣ୍ଡ ଭଳିଆ ଦେଖାଯାଉଛି ଦେଖୁଛ ଭୂତ ମୁଣ୍ଡ ଭଳିଆ ଏଇଟା କ'ଣ ପୋଡ଼ି ଯାଇଛି ଏଇଟା ପୋଡ଼ି ଯାଇଛି ନା ତାର ଅଠା ବାହାରିଛି ଅଠା ବାହାରିଛି ହଁ ଗଛର ଅଠା ବାହାରିଛି ନା ମାଙ୍କଡ଼ ପୁରା ତୀଖ ଚାଲ ପୁରା ତୀଖ ଚାଲ ଧୀରେ ଧୀରେ ଚାଲ ପୁରା ତୀଖ ଆ ଉପରେ ଫିଷ୍ଟ କରୁଛୁ ଓ ବାଡ଼ାବାଡ଼ି କରୁଛନ୍ତି ଭାଇ ତ ଯାଇ ହବନି ଚାଲ ଧୀରେ ଧୀରେ ବାଡ଼ି ଧର ବାଡ଼ି କାଇଁ ବାଡ଼ି କାଇଁ ମାଙ୍କଡ଼ ପ୍ରବଳ ଏଠି ବାଡ଼ି ଗୋଟେ ନବା ବାଡ଼ି ଦେଖ ବେ ବାଡ଼ି ଗୋଟେ ଦିଅ ଅଛି ସାପ ଗାତ ହଁ ଏଇଠି ଭାଇ ସାହେବ ଭୟଙ୍କର ସାପ ଗାତ ଏଇଠି ଦେଖନ୍ତୁ ଏଠିକି ଆସିଲେ ଆପଣ ପାଣି ନେଇକି ଆସିବେ ଶୋଷ ଲାଗୁଛି କିନ୍ତୁ ଜଙ୍ଗଲ ହେଇଛି ତଳେ ପୁରା ଡ୍ୟାମ୍ ସାମ୍ନାଟା ପୁରା ଓହ ଏଇ ପେଣ୍ଡା ଦରଜ ହେଇଯାଉଛି ଯାଉଛି ରହିଯାଅ ଟିକେ ରହିଯାଅ
पेंडा फेंडा सब मैंने बिंदी पकईलानी हाँ चलो जो ये धर कौन ये बाड़ी धर जाऊ जो हो आज जीवा चढ़ी हाँ तमे जो कौन सेटा की पहाड़ सेटा हाँ सेटा को गंधमार्दन पहाड़ माने जे चढ़ी नगले आउ कौटा ओह कौन करूच कौन से बास से गाड़ीटा दियो जोड़े हम सेमतिया गोटाए दियो आ गोटे यू धर कौन गोटे ये बाटा भांगी जाई लोक सब भांगी भुंगी नहीं पलि होची ना नाई ताकि एमती माने आग पछ कर दियो टिके आग पछ कर देखिए गोड़ पुरेल हेनी बोधे होची जय हनुमान कहीकि टाण जय हनुमान जय हनुमान इस बाड़ी ये बाड़ी ना कौन बे बाड़ी ना तो चलो देखिया कौन हो बाड़ी देखिया आगे किए जदि छाड़ी थो देखिया चलो देखिए आस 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 ये झाड़ी ट्राइपॉडटा धरलो हाँ आउ सास आउ कौन सेमिति मोबाइल धरी होनी हैरान हो सिगे झाड़ी फाड़ी सब पिलाने सब नहीं जाऊँ फिस्ट फिस्ट करने देखो केते हाइट रू जाइए आस तो चलो आमे जीवा देखिया शुखिला बाड़ी अच्छी कंचा गुड़ा बे भयंकर जंगल जंगल रे आमे बर्तमान अच्छु अलग लेवुल जंगल गला बेलू एत कष्ट नाई ना साप हुंका देखिकी है कि हाँ ए भाई एड़ा सब बाड़ी ना कौन भाई कहीं बाट हाँ ऊपर के सब जा हाँ से अधा बाट पलि आस ना गछ पछरे देखियो साप फाप कोड़ी लटकी थे गछरे हाथ मारिबनी साप फाप अच्छा इटा कौन ये भाई मुझे पोक बोली तो ये भाई हाँ बाट आठू ना आउ ना हाँ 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 से झाड़ी झाड़ी फाड़ी नहीं जाऊँ यहाँ प्रॉपर पूरा गुंफा भाई आई ना ये साप रही संभावना आगे बढ़ो से पटे बाट ना ये लास्ट बाट देखा जाऊनी किए अच्छी कोई है कोई है कोई है ये खरा देखा जाए भयंकर खरा ये आसला पूरा एडी खरा देखा ना ये गोटे बसिया जगह रे कहीं बाड़ी है लाभ ना हाँ आगु रास्ता ही ना रास्ता अच्छी पूरा जंगल एटा पूरा एटा पूरा जंगल एरियाटा अच्छी रोड अच्छी गोटे जदि जापर बाट तो अच्छे
ମାନେ ଏଇଠୁ ଡେଇଁକି ଯାଇପାରିବ କିନ୍ତୁ ସେଇ ଯୋଉ ପିଲାଗୁରା ଗଲେ କୁଆଡେ ସେ ଅଧାରୁ ଯାଇଛନ୍ତି। ଅଧା ନା ପୁରା ନାଇଁ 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 ପୁରା ଉପରେ ଥିଲେ ଜଣା ପଡିଥାନ୍ତେ। ତାପରେ ଆଉ ତ ବଣ ଜଙ୍ଗଲଟା ଅଛି ନା। ଏଇଟା ଉପରକୁ ଆହୁରି ଜଙ୍ଗଲ ଅଛି। ହଁ ଆହୁରି ଅଛି ହେଲା ପୁରା କିଏ ନା କିଏ ଯାଉ ବି ଥିବେ ଭିତର ପର୍ଯ୍ୟନ୍ତ ପୁରା ଦେଖାଯାଉଛି। ଲାଗୁନି ମାନେ କପିଳାସ ପାହାଡ ଚଢିଲା ବେଳକୁ ସେ ଯୋଉ ଭିତରେ ଯୋଉ ଗଲେ କପିଳାସ ତ ନାଇଁ ନାଇଁ କପିଳାସରେ ତ ଏତେ ମାନେ ଜଙ୍ଗଲ ନାହିଁ। ନା ତମେ ଜଙ୍ଗଲ ବାଟ ଦେଇ ଯିବ କିନ୍ତୁ ଏତେ ଜଙ୍ଗଲ ନାହିଁ। ଏଇଟା ଯେତେ ଜଙ୍ଗଲ ଅଛି ଏଠି ଏଇ ଜାଗାରେ ଫଟୋ ମାଙ୍କଡ଼ ଗୁରା ଚିଁ ଚାଁ ହଉଛି। ଚଷମା ଭାଙ୍ଗିଗଲା ମିହିର ଚଷମା ଭାଙ୍ଗିଗଲା ଦେଖନ୍ତୁ ସେ ପକେଟରେ ପୁରେଇ ଦେଇଥିଲା ଭାଙ୍ଗିଗଲା। ତ ଛାଡ଼ ଛାଡ଼ ବିନା ଚଷମା ଦେଖା ଭାଇ ଅଧା ଚଷମାରେ ଦେଖାଇବ। ମାଆଙ୍କ ମନ୍ଦିର ଟିକେ ଯାଇକି ଦର୍ଶନ କରି ଯିବା ତାପରେ ଜାଗା ହେଇଛି ଆଉ ଓହ୍ଲେଇଲା ବେଳକୁ ଏତେ କିଛି ଲାଗୁନି ନା ବୁଝଛ ତ ଓହ୍ଲେଇଲା ବେଳକୁ ଏ ବାଡ଼ି ଫାଡ଼ି ଶୀଘ୍ର ଚଢ଼ିଲା ବେଳକୁ ଟିକେ କଷ୍ଟ ଆଉ ହଁ ଚଢ଼ିଲା ବେଳକୁ କଷ୍ଟ ଆଉ ନା ଦେଖିକି ଈଶ୍ୱରା ଏଠି ଗୋଟେ ନିଆଁ ପଥରଟେ ଅଛି। ଭାଇ ଭାଇ କି ଜାଗା ପିଲାମାନଙ୍କୁ ଆମର ଟିକେ ନେଇ ଆସେ ଆ ଭିତରୁ ଟିକେ ହେଲା ଭାଇ କି ଜାଗା ଭାଇ की जगह देखिए देख के बस देख के जरा देख के कंट्रोल ऊपर सब पादर कंट्रोल ऊपर सब किछि रहिबा ना पाद जो हिसाब रे पकेइबो नले अनकंट्रोल हे जो जदी हां सीधा तळे ए येले पाखा बकी हो आसो तो पछे दे चलो तभी हाफ किलोमीटर ऊपर पड़ेছিল पूरा ସେଇ ପିଲାଗୁରା ସବୁ ଆସୁଛନ୍ତି ଅଧାରୁ ପଳେଇଛନ୍ତି ନା ହେଲେ ଏଇପଟେ ବି ଗୋଟେ ବାଟ ଏପଟେ ବି ଗୋଟେ ବାଟ ଦେଖୁଛ କାଇଁ ସେପଟେ ଏଠି ଖାଲି ଗଛକୁ ଧରିକି ଯିବ ମୁଁ ସେ ହୁଙ୍କା ଫୁଙ୍କା ଭିତରେ ପଶି ଯାଇଥାନ୍ତି ଅବି ଏପଟେ କଣ୍ଟ୍ରୋଲ ଏଇ ପୁରା କଣ୍ଟ୍ରୋଲ कंट्रोल एपटे भी गोटे बाट अच्छी पिला एपटे जाइए फाइनाली आम तलू को देखु आसीगलु तलू आम चलो लगुच कौड़ी आगे चलती कि डाकिला अरे ये जो खाऊं एठी जो डस्टबिन टा अच्छी पकईले हंतानी लोक सफा सुतरा रखिले सीना आम परिवेशटा भल रहा लोक मैंने आसवे कौट बाहर आसवे देखुं सब कौन करिया आमे भी कौन करिया आमे तो वीडियो कर लोक कहीपर चलन जीवा बर्तमान जीवा आम कौड़ी मंदिर जीवा माँकर मांकड़ मान देखु पानी व्यवस्था सब सुविधा मांकड़ को जगिक आप रोचे मांकड़ मैंने जिन छड़े पारती देखी जाए कार्यक्रम करते ना कि गोटे कदली चोपा खाऊ आम से बाहर हाँ आम बर्तमान माँ को मंदिर को जावा माँ को मंदिर को जाकर अन्य जगह टी देखिकी जा बस चलो माँ को मंदिर जाऊँ चलती जा देखा दर्शन करवा से देखो ये हूँ डमडमणी पीठ तो चलतु जीवा भर जीवा देखिया देखिया जाई होउची ना नहीं कैमेरा जाई होउची ना नहीं से आउ केते दिन परे पछे कोन हमर
ସଜଡ଼ା ନହେଲା ଜାଗା ସେ ପଶିବ ବାହାରିବ। এটা সব নূয়া মন্দির বনা হচ্ছে নাই কি এটি হচ্ছে মাঙ্কর মন্দির ডমডমণি মাঙ্ক পীঠ ମାନେ ଆଗରୁ ଛୋଟ ମନ୍ଦିର ଥିଲା ଖାଲି ଯୋଉଟା ଦେଖୁଛ ମନ୍ଦିର ଉପରଟା মানে এই মন্দিরটা ফার্স্ট রো ଥିଲା নাই কি ফার্স্ট মন্দিরটা হচ্ছে এইটা ଏ କେତେ ବର୍ଷ ହେଲାଣି ଖାଲି ଏମିତି ସିଧା সেটা হলো ଦେଖନ୍ତୁ ମାଆଙ୍କୁ ଦେଖି ଦିଅନ୍ତୁ ଆପଣମାନେ ଯାହା ମନସ୍କାମନା ମାଗିବା କଥା ଆପଣ ମାଗି ଦିଅନ୍ତୁ ଆପଣ ସବୁ ଜିନିଷ ପୂରଣ ହେବ କାହିଁକିନା ପ୍ରତ୍ୟେକ ଠାକୁରାଣୀ ଯେହେତୁ ପଡ଼େ ବର୍ତ୍ତମାନ ପଡ଼ିଲା ଖୋଲିବ କେତେବେଳେ ପୁଣି ଖୋଲିବ କାଲି 9ଟା ଆଉ ରାତିରେ ଖୋଲିବେ ରାତି ପୁରା ବନ୍ଦ ରହେ ଆଚ୍ଛା ଆଚ୍ଛା ସନ୍ଧ୍ୟାବେଳେ ବି ଖୋଲା ହବାର ନାହିଁ ଏପଟେ ରାତିରେ କେହି ରହନ୍ତି ନା ନାଇଁ ପଳାନ୍ତି ସମସ୍ତେ ଏଇ ଯୋଉ ଗହଳିଟି ହେଇଛି ଆମର ଆଚ୍ଛା ଯୋଉ ଗହଳିଟି ହେଇଛି ପାଞ୍ଚଟା ହେଲା ପରେ ତାକୁ ପୁରା ଉଠେଇଦେବେ ପୁରା ଫାଙ୍କା ପୁରା ଫାଙ୍କା ହେଇଯିବ ଆଚ୍ଛା ଆଚ୍ଛା କାହିଁକି ନା ଏଠି ଟିକେଟ ତାଙ୍କର ରଖେଇଦେବନି ଜଙ୍ଗଲ ଭିତରେ ରାତିରେ ଆଚ୍ଛା ଏଠି ଜନ୍ତୁ ଜନ୍ତୁ ଆସନ୍ତୁ ମାନେ ହାତୀ ପୁରା ହଉଛି ଭୟଙ୍କର ଜନ୍ତୁ। ହାତୀ ଟିକେ ସେ ଭୟଙ୍କର କେତେବେଳେ ପଶି ଆସିବ ଯଦି ଆଉ ଇଏ ଲୋକ ଦୌଡ଼ିବେ କୁଆଡେ ନା ହଁ, ଯିବେ କୁଆଡେ। ଦୌଡ଼ା ଦୌଡ଼ି ରାତିରେ ଆସୁଥିବେ ଆଉ ନା ହଁ। ଏଇଟା ହଉଛି ମାଙ୍କର ପୁରୁଣା ପୀଠ ପୁରୁଣା, ପୁରୁଣା। ଓହୋ ଏଇଠି ମାଙ୍କର ମାଲ ମା ଏଇଠୁ ସବୁ ଜିନିଷ ଷ୍ଟାର୍ଟିଂ ଓହୋ ହଁ, ଏଇ start। ଏଇ ଗଛଟା ପୁରୁଣା ଦେଖନ୍ତୁ ଏଇ ଗଛଟା ବହୁତ ଦିନର ଗଛ ମାନେ ମାଙ୍କର ଯେବେଠୁ এটা ମାନସିକ ଇଏଟା ଆଉ ଗଛଟା ଆଉ ଏତେ ଲୋକ ମାନେ କିଏ ଘୋଡ଼ା ଦେଇଛନ୍ତି କିଏ ଦେଇଛନ୍ତି ଯେକୌଣସି କାମ କର ଭକ୍ତିର ସହକାରେ ଯଦି ସବୁ ଜିନିଷ ବାସ୍, କରିବ ବାସ୍। ନା, ସବୁ ଜିନିଷ ମାଆଙ୍କୁ ଯଦି ଭକ୍ତିର ସହକାରେ ଡାକିବ ମା ନିଶ୍ଚିତ ଶୁଣିବ। ବାସ୍ ବାସ୍ ଖାଲି କର୍ମ ଠିକ ଥିବା କର୍ମ ଦରକାର ଠିକ୍ ଥିବା ଦରକାର। ଆଉ କର୍ମ ଭୁଲ ଥିଲେ ତ ଅସୁବିଧା ତେଣୁକରି ଏଇଟା ହେଉଛି ପୁରୁଣା ପୀଠ ବର୍ତ୍ତମାନ ଯେଉଁ ସବୁ ଚାଲିଛି ବର୍ତ୍ତମାନ କନଷ୍ଟ୍ରକ୍ସନ୍ କାମ ଚାଲିଛି ତ ଆହୁରି ବଡ଼ କରାହେଉଛି ଡମଡମଣି ପୀଠଟାକୁ ତ ଜାଗା ବହୁତ ବଢ଼ିଆ ଆଉ ଯେମିତି ନନା କହିଲେ ଏଠି 5ଟା ପରଠାରୁ କେହି ରୁହନ୍ତିନି କାହିଁକିନା ହାତୀ ଫାତୀ ଉପଦ୍ରବ ଟିକେ ରହିଛି ତ ସେଥିପାଇଁ 5ଟା ପରଠାରୁ ମାନେ ପୁରା ଖାଲି ହେଇଯାଆନ୍ତି ପୁରା 5ଟା ପରଠାରୁ ତେଣୁକରି 5ଟା ପରଠାରୁ ଲୋକ ଆଉ କେହି ବି ଏଠି ଦେଖାଯାଆନ୍ତିନି ତ ଇଏ ହେଉଛି ମାଆଙ୍କର ଯେଉଁ ନୂଆ ମନ୍ଦିର ଯେଉଁଟା ହେବ ଦେଖନ୍ତୁ ଆଉ ଜଣେ ମାଆଙ୍କର ମୂର୍ତ୍ତି ମୁଁ ଏଇଠି ଦେଖିଲି ତ ଏଇଠି ଯଜ୍ଞ ହୁଏ ଆଉ ଏଇଠି ସବୁ ତାଙ୍କର ବାଜା ଫାଜା ଥୁଆ ହେଇଛି ତ ଯେତେବେଳେ ମାନେ ସନ୍ଧ୍ୟା ଆଳତି ହୁଏ ସେତେବେଳେ ବାଜା ଧୂପ ଫୂପ ଦିଆ ହୁଏ ତ ଇଏ ହେଉଛି ନୂଆ ମନ୍ଦିର ବାବା ମାଆଙ୍କର ଏଇଗୁଡ଼ା ସବୁ ତ ଥୁଆ ହେଇଛି ସବୁ ଏଇ ମାଙ୍କର ହଁ କିନ୍ତୁ ମାଙ୍କର କହିଲେ ଚଳିବନି ହଁ ହଁ ଆଜି କାହାର ଦେହ ପା କଣ ହେଲା ଆଚ୍ଛା ତା କାଳିଆ ଆସିକିରି ଏଠି ଝରେଇଲେ ଓହୋ କାହାର ବିଭାଗର ଯୋଗ ନାହିଁ ବିଭାଗର ଏଠି ଆସିକିରି ତାଙ୍କୁ କୌଣସି ଶନି ଓ, ରୂପରେ ଇଏ କି ସବୁ ମଙ୍ଗଳା ଦିଅ। ରୂପରେ କି ତାରିଣୀ ରୂପରେ ଏଇ ଏଇ ସବୁ ପୂଜା ଦିଅ। କରାଯାଇକିରି ହୁଁ। ଏଇ ଅସ୍ତ୍ର ଶାସ୍ତ୍ର ସବୁ ଛାଡିକି ଯାଆନ୍ତି ଆଉ ହଁ ଆଚ୍ଛା ଆଚ୍ଛା ହେଲା କି ଆଚ୍ଛା। ଆଉ କିଛି ନାହିଁ ଆଉ ସବୁ କିଛି ଏଇ ଠାକୁର ହଁ ହଁ ହେଲା ବାସ୍ ବାସ୍ ସବୁ ଏଇ ଠାକୁର ବର୍ତ୍ତମାନ ପହଡ଼ ପଡ଼ିଲା ଆମେ ବର୍ତ୍ତମାନ ବାହାରି ଯିବା ଯେହେତୁ ପହଡ଼ ପଡ଼ିଲା ପରେ ଆଉ ରହିବାଟା ଠିକ୍ ହେବନି ମନ୍ଦିରର ଗେଟ୍ ଫେଟ୍ ବି ସବୁ ବନ୍ଦ ହେଇଯିବ ତ ଏଇଠି କିଛିଟା ମୂର୍ତ୍ତି ଅଛି ଦେଖନ୍ତୁ ମୁଁ ଟିକେ ଜୋତାଟା ଖୋଲିଦେବା ମାଲୋ ମା ତ ଦେଖନ୍ତୁ ଏଠି ଗୋଟେ ପୂଜା ପାଉଛନ୍ତି ମାଙ୍କର ମୂର୍ତ୍ତି ତ ତାଙ୍କୁ ବେଲ ପତ୍ର ଆଉ ଦୁଦୁରା ଫୁଲରେ ଇଏ କରାହେଇଛି ପୂଜା ପାଉଛନ୍ତି ଏଠି ତ ଏପଟେ ସବୁ ଫିଷ୍ଟ କରୁଛନ୍ତି ଆଜି ଯେହେତୁ ସଣ୍ଡେ ଅଛି ସେଥିପାଇଁ ସମସ୍ତେ ଏଠି ଫିଷ୍ଟରେ ଲାଗି ପଡ଼ୁଛନ୍ତି ତ ପ୍ଲେସ୍ ବହୁତ ବଢ଼ିଆ ଆପଣମାନେ ଆସିକି ଏଇ ଜାଗାରେ ଫିଷ୍ଟ କରିପାରିବେ ବୁଲିପାରିବେ ତ ଆପଣଙ୍କୁ ଯେମିତି ଦେଖିଲେ ଡ୍ୟାମ୍ ସାଇଟ୍ ଆପଣ ସକାଳୁ ଆସିବେ ବସା ବସି କରିବେ ଆରାମସେ ବୁଲିବାଲିକି ଯିବେ ଏଇଟା ପୁରା ଏରିଆଟା ମୁଁ ଦେଖେଇ ଦେଉଛି ମନ୍ଦିର ସେଇ ମନ୍ଦିରଟା ଦେଖନ୍ତୁ ବହୁତ ପୁରୁଣା ମନ୍ଦିର ଉପର ଛାତ ବି ତିଆରି ହଉଛି ନା ହଁ ସେଇଟା ପୁରୁଣା ମନ୍ଦିରଟା ଆଉ
तो ये कहीं आमको तो पार्किंग किसी पैसा रखिले तो मुझे भावुँ पार्किंग बोधे आज किसी पैसा पत्र नौना आउ ये आराम से आप आसवे फिस्ट भी किसी पैसा नौना तो आप जो चाहिए से बसिक आराम से फिस्ट भी करेंगे है कि तो तेणुक आप जे शीघ्र आप आसतु जनवरी मसरे बहुत लोक सब आसुँच ना नहीं हाँ पिकनिक एटा बढ़िया प्लेसटा अच्छी पिकनिक फिकनिक करूँ से जो बाटटा नुहे हाँ ये बाटे कोठी पड़िया ये जो बाटटा नहीं